ରଥରେ ସିଏ ଆରୁଢ଼ ହେବା ପାଇଁ ତାଙ୍କୁ ଧୀରେ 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 ଟାଣୁଛନ୍ତି। ଆଚ୍ଛା, ସିଏ ଆଜି ବନ୍ଧା ହୋଇଛନ୍ତି ପ୍ରକୃତରେ ମହାପ୍ରଭୁ କେଉଁଥିରେ ବନ୍ଧା ହୋଇଛନ୍ତି? ନା ସିଏ ରଜରେ ବନ୍ଧା ହୋଇଛନ୍ତି। ଏଥିରେ ଆମେ ଚିନ୍ତା କରି ଶାସ୍ତ୍ରବେତ୍ତାମାନେ କହନ୍ତି ଯେ କାହିଁକି ସିଏ ବନ୍ଧା ହୋଇଛନ୍ତି। ଏଥିରେ କୁହାଯାଏ ମହାପ୍ରଭୁ ସିଏ ମାନବୀୟ ଲୀଳା ତ କରୁଛନ୍ତି ସତ, ତେଣୁ ମାନବୀୟ ଲୀଳା ହୋଇଥିବାରୁ ସିଏ ମନୁଷ୍ୟ ଭାବରେ ମଧ୍ୟ ଦଣ୍ଡିତ ହେଉଛନ୍ତି। ଆଜି ଯେଉଁ ସେ ପାଟ ଡୋରରେ ବନ୍ଧା ହୋଇକି ଆସିଛନ୍ତି, ଏଇ ପାଟ ଡୋରରେ ବନ୍ଧା ହେବାର କାରଣ ଭକ୍ତମାନେ ତାଙ୍କୁ ବାନ୍ଧିଛନ୍ତି, ଏଇ କର୍ମର ଫଳ ସିଏ ଭୋଗୁଛନ୍ତି। କିଭଳି ଭାବରେ କର୍ମ କରିଛନ୍ତି ସିଏ? ନା ସିଏ ସତ୍ୟ ଯୁଗରେ ବଳିକି ଛଳ କରିକି ନେଇକି ବାନ୍ଧିଲେ ପାତାଳରେ। ଯଦି ବଳିକି ଛଳ କରିକି ନେଇକି ପାତାଳରେ ବାନ୍ଧିଦେଲେ ତାହେଲେ ସିଏ କେମିତି ବନ୍ଧା ନ ପଡ଼ିବେ? ଯେଉଁ କର୍ମ କରିଛନ୍ତି ସେଇ କର୍ମର ତ ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ। ମନୁଷ୍ୟ ଯେଉଁ କର୍ମ କରେ ସେ ଫଳ ଭୋଗେ। ସିଏ ଠାକୁର ହେଲେ ବି ସିଏ ଦେବତା ହେଲେ ବି ତାଙ୍କର ଯେଉଁ ମାନବୀୟ ଲୀଳା ସେ କରୁଛନ୍ତି, ସେ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ ମଧ୍ୟ କର୍ମ ଦ୍ୱାରା ବନ୍ଧନ ଯୁକ୍ତ ହୋଇପାରିବି, ମୁଁ ବନ୍ଧନ ମୁକ୍ତ ନୁହେଁ। ମୁଁ ଯଦି ବନ୍ଧନ ମୁକ୍ତ ହୋଇଥାନ୍ତି ତାହେଲେ ଆଜି ବନ୍ଧା ହୋଇଥାନ୍ତି କାହିଁକି? ତେଣୁ କବିର କଳ୍ପନାରେ, ଶାସ୍ତ୍ର କଳ୍ପନାରେ ସିଏ ମଧ୍ୟ ଆଜି ପାଟଡୋରରେ ବନ୍ଧା ହୋଇଛନ୍ତି, କାରଣ ସିଏ ବାନ୍ଧିଥିଲେ, ବଳିକୁ ବାନ୍ଧିଥିଲେ ସତ୍ୟ ଯୁଗରେ। ଦ୍ୱାପର ଯୁଗରେ କ'ଣ କଲେ? ଯେତେବେଳେ ସେତୁବନ୍ଧ ବନ୍ଧାଗଲା, ଅଯଥାରେ ଲଙ୍କାକୁ ଯିବା ପାଇଁ ସିଏ ବାନ୍ଧିଥିଲେ ସମୁଦ୍ରକୁ, ସମୁଦ୍ର କିଛି ଦୋଷ କରିନଥିଲା, ନିର୍ଦ୍ଦୋଷୀ ସମୁଦ୍ରକୁ ମଧ୍ୟ ବନ୍ଧନ ମୁକ୍ତ ନ କରେ ବନ୍ଧନ ଯୁକ୍ତ କରେଇଥିଲେ, ସେ ତାଙ୍କୁ ବାନ୍ଧି ଦେଇଥିଲେ, ସମୁଦ୍ର ବନ୍ଧା ହେଲେ ସେତୁବନ୍ଧ ହୋଇଥିଲା। ତେଣୁ ସେଥିପାଇଁ ମଧ୍ୟ ଆଜିର କର୍ମ ଫଳ ଭୋଗ କରିବା ପାଇଁ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି। ଆଜି ସେ ପାଟଡୋରିରେ ବନ୍ଧା ହୋଇଛନ୍ତି, ସେବକମାନେ ତାଙ୍କୁ ବାନ୍ଧିଛନ୍ତି, ତାଙ୍କ ଅଣ୍ଟାରେ ତାଙ୍କର ସମଗ୍ର ଶରୀରରେ ପାଟଡୋରରେ ବନ୍ଧା ହୋଇଛନ୍ତି। ଆପଣ ଦେଖୁଛନ୍ତି ସେଭଳି କିଭଳି ପାଟଡୋରରେ ସିଏ ସେନାପଟା ଦ୍ୱାରା ବନ୍ଧନ ଯୁକ୍ତ ହୋଇଛନ୍ତି, ଏବଂ ସେ ପାଟଡୋରରେ ସମସ୍ତଙ୍କୁ ଭିଡ଼ି ଭିଡ଼ି ଅଣାଯାଉଛନ୍ତି। ଆଚ୍ଛା, ତାଙ୍କୁ ଭିଡ଼ୁଛନ୍ତି କିଏ? ଚୋର ଯେମିତି ଭିଡ଼ାଯାଏ ସେହିଭଳି ସିଏ ଭିଡ଼ି ହେଉଛନ୍ତି। ଚୋରକୁ ଆମେ ବାନ୍ଧିକି ଭିଡ଼ିଥାନ୍ତି, ସେହିଭଳି ଭାବରେ ସିଏ ଆଜି ଚୋର, ଚୋରାଗ୍ରଗଣ୍ୟମ ପୁରୁଷମ ନମାମି। ସିଏ ଚୋର କିଭଳି ଭାବରେ? ହୃଦୟର ଚୋର, ହୃଦୟର ସିଏ ସମଗ୍ର ଚୋରି କରିଥିଲେ, ହୃଦୟକୁ ଚୋରି କରିଥିଲେ ଗୋପାଙ୍ଗନମାନଙ୍କର। ତେଣୁ ସିଏ ମହା ଚୋର, ଚୋରାଗ୍ରଗଣ୍ୟମ, ଏଭଳି ଚୋର ପୃଥିବୀରେ ନାହାନ୍ତି, ବିଶ୍ୱରେ ନାହାନ୍ତି। ତେଣୁ ଚୋରାଗ୍ରଗଣ୍ୟମ ଯିଏ ସମସ୍ତ କର୍ମରେ ଲିପ୍ତ ଥିଲେ, ଆଜି ସିଏ ବା ସେଇ ଚୋର ହୋଇଥିବାରୁ ସିଏ ତ ବନ୍ଧା ଆଜି ହୋଇଛନ୍ତି, କାରଣ ତୁମେ ବଡ଼ ଚୋର। ଏବଂ ତୁମେ ଆଉ କିଭଳି ଭାବରେ ଚୋର ହୋଇଥିଲ? ନା ତୁମେ ଲବଣୀ ଚୋର, ତୁମେ ମଧ୍ୟ ଯଶୋଦାଙ୍କ ମାଆଙ୍କୁ ମଧ୍ୟ କହିଥିଲ, ନାହିଁ ମୁଁ କିଛି ଲବଣୀ ଖାଇନାହିଁ ମାତା, ମୁଁ ଅନ୍ୟମାନଙ୍କ ଘରେ ଯାଇକି ଲବଣୀ ଖାଇନାହିଁ, ତେଣୁ ମୁଁ କିଭଳି ଚୋରି କରିପାରିବି? ତୁମେ ମଧ୍ୟ ସେହି ଦ୍ୱାପର ଲୀଳାରେ ତାକୁ ମଧ୍ୟ ସେହିଭଳି ଭାବରେ ଚୋର ଭାବରେ ତୁମେ ସମସ୍ତଙ୍କ ଆଗରେ ତୁମେ ମଧ୍ୟ ସେହି କର୍ମ କରିଥିଲ, ତେଣୁ ଆଜି ମଧ୍ୟ ତୁମେ ବଡ଼ ଚୋର ଭାବରେ ଆମେ ଧରିଛୁ ତୁମକୁ। ତେଣୁ ଭକ୍ତମାନେ ବାନ୍ଧିଛନ୍ତି, ସେବକମାନେ ବାନ୍ଧିଛନ୍ତି, ସେ କର୍ମର ଫଳକୁ ସିଏ ବନ୍ଧନ ପ୍ରିୟ ଠାକୁର, ତେଣୁ ସିଏ ବନ୍ଧା ହୋଇଛନ୍ତି ଆଜି। ସିଏ ମଧ୍ୟ ଚୋର ହୋଇଥିବାରୁ ତାଙ୍କୁ ଆଜି ସମସ୍ତେ ବାନ୍ଧିଛନ୍ତି, ସେବକମାନେ ବାନ୍ଧିଛନ୍ତି, ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ତେଣୁ ସେ ଚୌରାଗ୍ରଗଣ୍ୟମ, ସେ ହୃଦୟର ସମସ୍ତ ସେ ତତ୍ତ୍ୱକୁ ଆମେ ଦେଖିବା, ଯଦି ଭକ୍ତର ପ୍ରାଣକୁ ସିଏ ମଧ୍ୟ ଚୋରି କରିନେଇଛନ୍ତି, ସମସ୍ତ ଭକ୍ତମାନେ ଆଜି ତାଙ୍କ ସମ୍ମୁଖରେ ବନ୍ଧା ପଡ଼ିଛନ୍ତି, ସେବକମାନେ ତାଙ୍କୁ ବାନ୍ଧିଛନ୍ତି, ପାଟଡୋରରେ ବନ୍ଧା ହୋଇଛନ୍ତି। ତେଣୁ ଯେଉଁ କର୍ମ ସିଏ କରିଛନ୍ତି ସେ କର୍ମକୁ ଏବେ ମଧ୍ୟ ସେ ଭୋଗିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେଣୁ ସେ କିଭଳି ଭାବରେ ବନ୍ଧା ହେବେ ନାହିଁ।